Welcome to Haspi Home Healthcare at your home. ଆପଣମାନେ ଘରେ ବସି ଆମ ଡକ୍ଟରଙ୍କ ସହ କଥା ହୋଇପାରିବେ। କୌଣସି କ୍ଲିନିକ୍ ବା ହସ୍ପିଟାଲକୁ ନ ଯାଇ ଭିଡ଼ିଓ କଲ୍ ମାଧ୍ୟମରେ କଥା ହୋଇପାରିବେ। ସହଜରେ ଗୋଟିଏ ହସ୍ପିଟାଲରୁ ଆଉ ଏକ ହସ୍ପିଟାଲକୁ ପେସେଣ୍ଟ ଟ୍ରାନ୍ସଫର କରିପାରିବେ ଏବଂ ଆମ୍ଭେମାନେ ଆପଣଙ୍କୁ ସମସ୍ତ ପ୍ରକାରର ମେଡ଼ିକାଲ ସେବା ଯୋଗାଇ ଦେବୁ। ଏବେ ଅତି ସହଜରେ ଘରେ ବସି ନିଜର ମେଡ଼ିସିନ୍ସ ମଗାଇ ପାରିବେ। ଏବେ ନର୍ସିଂ ସେବା ଆପଣଙ୍କ ଘରେ ପାଇପାରିବେ। ସମସ୍ତ ପ୍ରକାରର ପାଥୋଲୋଜିକାଲ ଟେଷ୍ଟ ଏବେ ଘରେ ବସି ପାଇପାରିବେ। ଏବେ ଘରେ ବସି ସହଜରେ ଫିଜିଓଥେରାପି ଟ୍ରିଟମେଣ୍ଟ ପାଇପାରିବେ ଏବଂ ଅଣ୍ଟା ଆଣ୍ଠୁ ଓ ଅନ୍ୟ ଯନ୍ତ୍ରଣାରୁ ମୁକ୍ତି ପାଇପାରିବେ। ଏବେ ସହଜରେ ହେଲ୍ଥ ଇନ୍ସୁରାନ୍ସ ପାଇପାରିବେ ଏବଂ ନିଜର ମେଡ଼ିକାଲ ଖର୍ଚ୍ଚ EMIରେ ଦେଇପାରିବେ।